ସିଆଡ଼େ ଟିକେ ଯାଅ ତୋର ବଜ ବବା ବବା ତମର ଲିସାନ ଗୋଟେ ଇଆଡ଼େ ରଖବାର ବଜ ଟିକେ ବା ସୁଟିଂ ଟିକେ କର୍ମି ସୁଟିଂ ଟିକେ କର୍ମି ବବା ଟିକେ ହେଡ଼ା ରହ ଟିକେ ବଜ ତ ସୁଟିଂ ଟିକେ କର୍ମି ବଡ଼ ଲିସାନ ଟିକେ ଦେଖାମ ଆମେ ବଡ଼ ବଡ଼ ଲିସାନ ଟିକେ ଦେଖାମ ଆମେ ଆର ସୁଲିଆ ମାଠାନେ ତାସା ନେଇ ଲାଗେ ଏଟା ପରମ୍ପରା ଚାଲିଛେ ଯୁଗ ଯୁଗ ଧରି ଆପଣ ମାନେ କେବେ ବଜୁଛନ୍ ଇନୁ ସତର ବର୍ଷ ବିହା ହେଲି କୋଡ଼ିଏ ବର୍ଷରୁ ନାଇଁ ଆପଣ ମାନେ କେନ୍ କେତେ ଦିନୁ ଏଇ ସୁଲିଆ ଯାତ୍ରା ନେ ଆପଣ ମାନେ ବଜେଇ ଚାଲିଛନ୍ ଇହାଦେ ଦେଖ ସତର ବର୍ଷ ବିହା ହେଲି କୋଡ଼ିଏ ବର୍ଷ ଇହାଦେ ମୋତେ ହେଲା କେତେ ବର୍ଷ ହେଲି ନାଇଁ ଆଜ୍ଞା ମୋତେ ହଁ ମୋତେ ହେଲା ଆଜ୍ଞା ନାଇଁ ଷାଠିଏ ଆଠ ବର୍ଷ ହେଲା ମୋତେ ମୁହୁରି ବୟାସନ ଆପଣ ଆପଣଙ୍କର ଗାଁ ମକୁନପୁର ମକବିରା ମକୁନପୁର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଁ ମକୁନପୁର ଦେ ଗାଁ ବ୍ଲକ ହଁ ଦେ ଗାଁ ଆଜ୍ଞା ମକୁନପୁର ତ ଏଇଟା ନା ଆପଣଙ୍କର ବଜା ଆମେ ବହୁତ ଦେଖୁଥିନି ଆଜ୍ଞା ତ ସବୁ ଗୋଟେ ଗୋଟେ ଗାଁର କି ଅଲଗା ଅଲଗା ଗାଁ ଗୋଟେ ଗାଁର ଗୋଟେ ଗାଁର ଏନ୍ତା ହିଁ ବଜନିଆ ମାନେ ଅଛନ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ନା ଦ୍ୱିପଦ କଥା ହେଇକିରି ଖୁସି ଲାଗ୍ଲା ଆଜିକା ଇ ସୁଲିଆ ଯାତ୍ରାକେ ଆପଣମାନଙ୍କୁ ପାଇକିରି ବହୁତ ଖୁସି ହେଲୁ ଆପଣଙ୍କର ନାଁ ଗାଁ ଟିକେ କହିବେ ତ ପଦ୍ମନ କୁମାର ମୁହୁରିଆ ଆପଣ କୁମର ବାଗ ଧନ୍ୟବାଦ ଯାହା ବି ହଉ ପିଢ଼ିକେ ପିଢ଼ିଟା ବଜାଉଛନ୍ ଆପଣଙ୍କର ବାପଦାଦି ବଜାଉଥିଲେ ଆପଣ ବି ବୟାସନ୍ ଗାଏ ହଁ କାଣ ବଜାସନ୍ ତାସା ବଜାସନ୍ ହେଲେ ମାଠ ଠାନେ ତାସା ନେଇ ଚଲେ ବୋଲି ଆଜିକା ନି ବଜେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାଙ୍ଗେ ଦ୍ୱିପଦ କଥା ହେଇକିରି ରହୁଛୁ ଆଜ୍ଞା ଜୁହାର ଆଜ୍ଞା ଟିକେ ଦୂରିଆ ରହିଛି